Hello everyone, welcome back to my channel. ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା ପୁଣି ଆଣିଛି ଗୋଟେ ନୂଆ ବ୍ଲଗ୍କୁ। ଏତେ ଦିନ ପରେ କଥା ହେଉଛି ତ, ଆପଣମାନେ କେମିତି ଅଛନ୍ତି ମୋତେ ଜଣେଇବେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଗୋଟେ ଛୋଟ ବ୍ଲଗ୍ ମୁଁ ଆଣିଛି। ଏଥିରେ ଦେଖନ୍ତୁ, ମୁଁ, ପିଲାମାନେ ଆଉ ମୋ ନଣନ୍ଦ, ଆମେ ସବୁ କୁଆଡ଼େ ଯାଉଛୁ। ମୁଁ ସବୁବେଳେ ଭାବେ ଯେ ଘରର ଗ୍ରୋସରୀ ହେଉଛି କି ପନିପରିବା ଯାହା ବି ହେଉ, ତ ପୁଅ ପିଲାଙ୍କଠୁ ବେଶୀ ଲେଡ଼ିଜ୍ କରିବା କଥା। ତ ଆପଣଙ୍କୁ ଆପଣଙ୍କ ମତରେ ହିଁ କିଣାକିଣି କରିବାକୁ ଭଲ ଲାଗିବ। ମୋ ଘରେ ଠିକ୍ ସେମିତି ବେଳେବେଳେ ଟାଇମ୍ ମିଳିଲେ ହଜବେଣ୍ଡ ଯାଇକି କିଣିଦିଅନ୍ତି ଆଉ ଟାଇମ୍ ନଥିଲେ ପିଲାମାନଙ୍କୁ ଟିକେ ଖେଳେଇବା ପାଇଁ ଆଉ ମୁଁ କିଛି ଗ୍ରୋସରିସ୍ ଆଣିବା ପାଇଁ ତ ମୁଁ ନିଜେ ହିଁ ପଳାଏ। ତ ଯାଜପୁର ଟାଉନରେ ତ ଆପଣମାନେ ଜାଣିଥିବେ, କିଛି ବଡ଼ ମାର୍ଟ ନାହିଁ କି ଫ୍ରେଶ୍ ନାହିଁ, କିଛି ବଡ଼ ଗ୍ରୋସରୀ ସପ୍ ବି ନାହିଁ। ତ ଲୋକାଲି ମାର୍କେଟ ହିଁ ଅଛି। ତ ମୋତେ ଯିବାର ଥିଲା ମନ୍ଥଲି ଗ୍ରୋସରୀ ଆଣିବା ପାଇଁ, ତ ମୁଁ ଯାଜପୁର ରୋଡ଼କୁ ଚୁଜ୍ କରିଥିଲି। ଏଠି ଗୋଟେ ବଢ଼ିଆ ସୁନ୍ଦର ମଲ୍ଟେ ଅଛି। ସେ ମଲ୍ରେ ରିଲାଏନ୍ସ ମାର୍ଟକୁ ମୁଁ ଯାଇଥିଲି। ସେଠି ଯିବା ସହିତ ସପିଂ ମଧ୍ୟ ହେଇଥିଲା, ବୁଲାବୁଲି ହେଇଥିଲା। ପିଲାମାନଙ୍କୁ ନେଇକି ଯାଇକି ହ୍ୟାଣ୍ଡେଲ୍ କରିକି ଜିନିଷ କିଣିବା କେତେ ଯେ କଷ୍ଟ, ଆପଣମାନେ ଜାଣିଥିବେ। ସେଠି ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ପିଲାମାନେ କହିଲେ କିଛି ଗୋଟେ ଖାଇ ନେବା। ତ ଖାଇବାରେ ମୁଁ ପିଲାମାନଙ୍କ ପାଇଁ ବର୍ଗର, ଚିକେନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି। ସେଠି ଆମେ ଅଳ୍ପ କିଛି ସେୟାର କରିକି ଖାଇ ନେଇଥିଲୁ। ଖାଇସାରିଲା ପରେ ପୁଣି ଆମେ ବାହାରି ଯାଇଥିଲୁ ସପିଂକୁ। I wish that I could put a time machine. 'Cause time moves on. ଏଇଠି ଆପଣମାନେ ଦେଖୁଥିବେ, ମାର୍କେଟିଂ କରିବା ପୂର୍ବରୁ ମୁଁ ଏମିତି ଟ୍ରଲି ନେଲି। ଟ୍ରଲିରେ ଝିଅକୁ ମୁଁ ଏମିତି ବସେଇଦେଲି। ଟ୍ରଲିରେ ଏଥିପାଇଁ ମୁଁ ବସେଇଦେଲି, କାଖେଇକି ଧରିକି ତାକୁ ସପିଂ କରିବା କେତେ କଷ୍ଟ ହୋଇଥାଏ। ତେଣୁକରି ସିଏ କମ୍ଫର୍ଟେବଲ୍ ଏମିତି ବସିଗଲେ ଆଉ ମୁଁ ଜିନିଷକୁ ଦେଖିକି ଭଲ ଭାବରେ ଚୁଜ୍ କରିକି କିଣିବା ପାଇଁ ମୋତେ ଇଜି ହେଇଯାଏ। ଏଇଟା ଗୋଟେ ମାର୍କେଟିଂର ଗୋଟେ ପ୍ଲସ୍ ପଏଣ୍ଟ। ନର୍ମାଲି ସପ୍ରେ ଗଲେ ନା ପିଲାମାନେ ତ ଏଣେ ତେଣେ ଦୌଡ଼ିକି ପଳାନ୍ତି। ତେଣୁକରି ମାର୍ଟ କିମ୍ବା ବିଗ୍ ବଜାର ହେଉ କି କୌଣସି ଗ୍ରୋସରୀ ଏମିତି ବଡ଼ ମଲ୍ ଟିକେ ଥିଲେ ନା ଆପଣଙ୍କୁ ସୁବିଧା ହେଇଯିବ। ପିଲା ତା ବାଟରେ ବସିଲା, କିଛି ଦୁଷ୍ଟ ହେବାର ନାହିଁ, ଆପଣ ଇଜିଲି ନେବେ। କେତେବେଳେ କ୍ୟାମେରା ମୁଁ ଟିକେ ନେଉଥିଲି, କେତେବେଳେ କ୍ୟାମେରା ମୋ ନଣନ୍ଦ ଟିକେ ନେଉଥିଲା। ଏମିତି ଆମେ ହ୍ୟାଣ୍ଡେଲ୍ କରିକି ପିଲାଙ୍କୁ ଆଡ଼ଜଷ୍ଟ କରିକି ଧରୁଥିଲୁ ଆଉ ସେଥିରେ ସପିଂ ମଧ୍ୟ କରୁଥିଲୁ। ପିଲାମାନଙ୍କ ଖୁସିରେ ମୁଁ ବି ଖୁସି ହେଇଯାଏ। ବେଶୀ ତ ଖୁସି ଲାଗେ ଗ୍ରୋସରୀ କରିବାକୁ ଯେତେ ନଥାଏ, ପିଲାମାନଙ୍କୁ ଟିକେ ଫଟୋ ଭିଡ଼ିଓ ନେଇଯିବାରେ। Jet planes in the night sky with you. ଏମିତି ସପିଂ କରୁ କରୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା। ମୁଁ ଆଜିକୁ 8 ବର୍ଷ ହେଲାଣି ବେଙ୍ଗଲୋର ଛାଡ଼ି ଦେଇଛି। ସଡ଼ନଲି ମୋର ଗୋଟେ ପୁରୁଣା ବନ୍ଧୁ ଦେଖା ହେଇଗଲେ। ତ ତାଙ୍କୁ ଦେଖିଲା ପରେ ଆମେ ମୋବାଇଲ ନମ୍ବରରେ ନମ୍ବର ଏକ୍ସଚେଞ୍ଜ କରିଲୁ। ସେ ବି ମୋତେ ଯାହା ହଉ ମନେ ରଖିଥିଲେ, ମୋତେ ବହୁତ ଖୁସି ଲାଗିଲା। ସେ ଇଟାଲୀରୁ ଆସିଛନ୍ତି। ତାଙ୍କୁ ମୁଁ ସେଦିନ ଜଣେଇଲି ଯେ ମୋର ଗୋଟେ ୟୁଟ୍ୟୁବରେ ବ୍ଲଗ୍ ଅଛି, ତ ସେଥିଲାଗି ଆମେ ସେଲ୍ଫି ଭିଡ଼ିଓ ବି ନେଇନେଲୁ। ଏମିତି ମଜାମସ୍ତି ଭିତରେ ଗ୍ରୋସରୀ ବି କିଣା ସରିଥିଲା। ତାପରେ ବିଲିଂ କାଉଣ୍ଟରରେ ଆସିକି ଆମେ ବିଲିଂ କରିବାକୁ ଲାଗି ପଡ଼ିଲୁ। ଗ୍ରୋସରୀ ସବୁ ଆମର ବିଲ୍ ହେଲା ବେଳେ ମୋତେ ପିଲାମାନେ ହେଲ୍ପ କରିଥିଲେ। ମୋ ଝିଅ, ପୁଅ ଆଉ ମୋ ପୁଅର ବେଷ୍ଟ ଫ୍ରେଣ୍ଡ। ମୋ ପୁଅ ଯୁଆଡ଼େ ଯାଏ, ତାକୁ ବି ନେଇକି ସାଥିରେ ଯାଏ। ତ ସିଏ ସେଦିନ ଯାଇଥିଲା, ତା ଫ୍ରେଣ୍ଡସ୍କୁ ନେଇକି ଆସିଥିଲା। ଦେଖିବେ ପିଲାମାନେ କେମିତି ମୋ ମୋ ହାତରେ ଗୋଟେ ଗୋଟେ ବଢ଼େଇ ଦେଉଛନ୍ତି। ଏମିତି ହେଲ୍ପିଂ ନେଚର୍ ରହିବା କଥା। ଯାହା ବି ହଉ, ସେଠି ସପିଂ ସରିଲା ପରେ ପିଲାମାନେ କହିଲେ ଟିକେ ଆମେ ଟିକେ ଏନ୍ଜୟ କରିବୁ, ଟିକେ ଖେଳିବୁ। ଛୁଆମାନଙ୍କ ସହିତ ଖେଳୁ ଖେଳୁ କେତେବେଳେ ଆମେ ବି ଛୁଆ ହେଇଗଲୁ, ଜଣାପଡ଼ିଲାନି। ଏଠି ଝିଅ ଗୋଟେ କାର୍ ଚୁଜ୍ କଲା, ପୁଅ ଗୋଟେ ବାଇକ୍ ଚୁଜ୍ କଲା। ଆଉ ଆମେ ଦୁଇ ଜଣ କାହିଁ ବାକି ରହିବୁ? ଆମେ ବି ଚାଲ ପିଲାମାନଙ୍କ ସହିତ ଖେଳି ନେଲୁ। ପିଲାଙ୍କୁ ଯଦି ଗ୍ରୋସରୀରେ ବି ଆମେ ଏଙ୍ଗେଜ୍ କରିଥିଲୁ, ତାଙ୍କ ମନ ଖୁସିରେ ବି ତ ଖେଳେଇବା ବୁଲେଇବା କଥା କି ନାହିଁ? ତ ମୁଁ ଘରେ ପ୍ରମିସ୍ କରିକି ପୁଅ ଝିଅକୁ ଆଣିଥିଲି ଯେ ସେଠି ଆମେ ବହୁତ ସାରା ଏନ୍ଜୟ କରିବା। ତ ସେମାନେ ମାନେ ବୋରିଂଟା ଫିଲ୍ ନ କରନ୍ତୁ ବୋଲି ତାଙ୍କୁ ଆମେ ଖେଳିଲୁ। ଏଠି ଆମେ ବି ଛୋଟ ଛୁଆ ହେଇଗଲୁ, ତାଙ୍କ ଖେଳରେ ଆମେ ବି ଖେଳି ବସିଲୁ। ଏଇଠୁ ଦେଖୁଥିବେ, ସେମାନେ କେତେ ସୁନ୍ଦର ଗୋଟେ ଗାଡ଼ିରେ ତିନି ଜଣ ବସିକି ଖେଳିଲେ। ଯାହା ବି ହଉ, ଖେଳ ବହୁତ ଭଲ ଲାଗିଲା। ଫଟୋ ଭିଡ଼ିଓ ବି ନେଲୁ। ବହୁତ ମେମୋରେବଲ୍ ଡେ ଆମର ସେଦିନ ଥିଲା। ଝିଅ ସେ ପ୍ଲେସ୍ ଛାଡ଼ିକି ଆସିବାକୁ ଜମା ବି ମନ କରୁନଥିଲା। କିନ୍ତୁ ଯେତେ ଏନ୍ଜୟମେଣ୍ଟ ହେଉନା କାହିଁକି, ଯେତେ ଖେଳ ହେଉନା କାହିଁକି, ଆମକୁ ତ ଘରକୁ ତ ଫେରିବାକୁ ପଡ଼ିବ ନା। ପୁଣି ଟାଇମ୍ ଦେଖିକି ଆମେ ଯାଇଥିଲୁ। ପ୍ରପର୍ ଟାଇମ୍ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେହେତୁ ଦୁଇଟା ଛୁଆ, ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ବୁଲିବା, ତା ସହିତ ପାଠ ପଢ଼ିବା ମଧ୍ୟ ହେଇଥାଏ। ଖେଳକୁ ଖେଳ, ସପିଂକୁ ସପିଂ ହେଲା। ପିଲାମାନେ ଖୁସି ହେଲା ପରେ ଘରକୁ ଆମେ ରିଟର୍ଣ୍ଣ କରିବୁ ଆସିଲୁ। Promises to play. I'll be 2-3 ଘଣ୍ଟା ବୁଲାବୁଲି ଭିତରେ ତଳେ ଆମ ଡ୍ରାଇଭର ଭାଇ ୱେଟ୍ କରିଥିଲେ। ତ ତାଙ୍କୁ ବି ଟିକେ ବୋର୍ ଲାଗିଥିବ ନିଶ୍ଚିନ୍ତ। ସେ ତ ମୋତେ ହେଲ୍ପ କରିଲେ ଜିନିଷ ସବୁ ପ୍ୟାକିଂ କରିବାରେ। ଧୀରେ ଧୀରେ ପ୍ୟାକିଂ କରିକି ଯାହା ହଉ ଫାଇନାଲି ଆମର ଯାହା କାମ ଥିଲା ଆମେ ତ ସାରିବାକୁ ପଡ଼ିଲା। I know I'm too scared to love it shine like chrome, eh? How do you fix a broken person, eh? How do you fix a broken person, eh? How do you know that I'm so broken, eh? How can I love without me breaking? 너를 원한다고 해서 ଏଇସବୁ କାମ କରିବା ଭିତରେ ସିଆଡ଼େ ଟାଇମ୍ ବି ହେଇଯାଉଥିଲା, ସନ୍ଧ୍ୟା ହେଇ ଆସୁଥିଲା। ତ ସନ୍ଧ୍ୟା ପୂର୍ବରୁ ଆମକୁ ଘରକୁ ଆସିବାର ଥିଲା। ତ ଜାଣିଥିବେ ଯାଜପୁର ଟାଉନରୁ ରୋଡ଼ ଡିଷ୍ଟାନ୍ସଟା କେତେ ଦୂର। ଏତେ ଦୂର ଛୁଆକୁ ଧରିକି ପୁଣି ଯାଇ ଏତିକି ସବୁ କାମ ସାରିକି ଆସିବା ତ ବହୁତ ଟାୟାର୍ଡ଼ ଲାଗୁଥାଏ। ତଥାପି କ'ଣ କରିବା, ପିଲାମାନେ ତ ମୋ ସାଥିରେ ଯାଇଛନ୍ତି। ତାଙ୍କ ଖୁସି, ତାଙ୍କ ଏନ୍ଜୟ ତ ଫାଷ୍ଟ ପ୍ରାୟୋରିଟି ଦେବା କଥା ନା। ଯାହା ହଉ, ସିଏ ତାଙ୍କ ବାଟରେ ଖୁସି ହେଇଗଲେ, ମୁଁ ବି ମୋ ବାଟରେ ଖୁସି ହେଇଗଲି। ମୋର ଗ୍ରୋସରିସ୍ ଆସିଗଲା, ଆଉ ଗୋଟେ ମାସ ପାଇଁ ମୋର କିଛି ବି ଟେନସନ୍ ନଥିବ। ଇଜିଲି ମୁଁ ଏବେ ଘରେ ଆରାମସେ କାମ କରିପାରିବି। ଏମିତି ଦେଖୁ ଦେଖୁ ଟାଇମ୍ ହେଇଗଲା। ଦେଖିବେ, ମାନେ ସୂର୍ଯ୍ୟାସ୍ତ ବି ହେଇଗଲାଣି। ଆମେ ଯାଜପୁର ଟାଉନକୁ ପଳେଇ ଆସିଲୁଣି। ଏମିତି ମଜାମସ୍ତି ସରିଗଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଣ୍ଡ ସେୟାର କରିବେ।